डर चकान पाई रे मु अच्छी ना तुम पाखे किए गोटे ठाउ खेड़ भिकाट आई थी दिटा दे घोड़ दे ए बापा मा रोमान भाईना किए मु डबल ओली रिटर्न करी नेले मते के व्हाट्सएप कर थले रे मु व्हाट्सएप ले क्यों जाननी मते आइर किसे पचार चबा मते से नंबर टाए लोकेशन ना देखेला मु डबल ओली बहुत जल्दी रिटर्न करची तू बंचुल रे नल तते इडा गा मोड़ दिहती ଭାଇନା ଏତେ ରାଗୁଛ କିସ ପାଇଁ ବା ତମେ ଡବଲ ଡବଲ ରିଟର୍ନ କରୁଛ ବୋଲି ଶୁଣି ଖୁସି ଲାଗିଲା ବା ତମେ ଗୋଟେ କାମ ଗୋଟେ କର ଏ ଗଛଟା ନିଅ ଏ ଗଛଟାକୁ ତମେ ଯଦି ଝାଙ୍କି ଗଲେ କେଜି କେଜି ଟଙ୍କା ବାହାରିବ ଏଇଟା ଥିଲା ରୋମାନ ଭାଇନା ରିଟର୍ନ ହେବା ପୂର୍ବର ଭିଡ଼ିଓଟା ରୋମାନ ଭାଇନା ମଣ୍ଡେ ନାଇଟ୍ ଡ୍ରକୁ ରିଟର୍ନ କଲା ପରେ କିସ ସବୁ କହିଲେ ଦେଖ ରୋମାନ ଭାଇନା ଏତେ ଦିନ ପରେ ରିଟର୍ନ କଲେ ତମକୁ କି ଲାଗିଲା ବା ରୋମାନ ଭାଇନା ପୁରା ଖୁସି ଅଛନ୍ତି ଚାଲ ତାଙ୍କର ଆଗକୁ କିସ କିସ ସବୁ ପ୍ଲାନିଂ ଯାହା ଅଛି ପଚାରିବା ରୋମାନ ଭାଇନା ତମେ ଯୋଉ ରଙ୍ଗ ବେଲ୍ଟ ଗୁଡ଼ା ପିନ୍ଧୁଥିଲ ସେଇଟା ଆଉ ଥରେ ପିନ୍ଧିବ ନା ନାଇଁ ବା ନାଇଁ ବା ଏବେ ବେଲ୍ଟ ହେରିକା କିଛି ପିନ୍ଧିବାର ନାହିଁ ଏତେ ଦିନ ଯାଏ ଘରୁ କୁଆଡ଼େ ହେଲେ ବାହାରିନି ଭାବୁଛି ଆଗ ଗୋପାଳପୁର ଆଡ଼େ ବୁଲିକି ଆଇ ଇଆଡ଼ୁ ସାଙ୍ଗ ଯାହାହେଲେ ବିଚାର କରିଦେଲେଣି ବୁଲିବାକୁ ଯିବା ପାଇଁ ହେ ଯାଇଥିଲେ ଅନ୍ନପୂର୍ଣ୍ଣା ମାର୍କେଟ ବିଜୁ ପଟ୍ଟନାୟକ ପାର୍କ ଆଡ଼େ ବୁଲାବୁଲି କରିବି ବୋଲି ଭାବୁଛି ଆଉ ବେଲ୍ଟ ପିନ୍ଧିବନି କିଆ ଆଜି ନହେଲେ କାଲି ପିନ୍ଧି ପକେଇବ ଆଉ ରାଇଟ୍ କଥାଟା କହିଲ ଭାଇନା ବୁଲାବୁଲି କର ଯେ ହବ ହେଲେ ଆମ ହେଲେ ଟିକେ ଡାକ ମିଶିକି ଖଟି କରିବା ଆଉ ଏତିକି ଥିଲା ଆମ ଚ୍ୟାନେଲର ଇଣ୍ଟରଭ୍ୟୁ ଭାଇନା ଜିଏମ୍ର ଗୋଟେ ଇଣ୍ଟରଭ୍ୟୁକୁ ଯାଇଥିଲେ ସେଇଠି ଅଡିଏନ୍ସ ରୋମାନ ରେଞ୍ଜକୁ କେତେ ଚିୟର ଅପ୍ କଲେ ଦେଖ ଗାଇସ୍ ଆଜିର ଭିଡ଼ିଓର କ୍ୱେଶ୍ଚିନ୍ ହେଲା ରୋମାନ ଭାଇନା ଯୋଉ ରଙ୍ଗ ବେଲ୍ଟଟା ପିନ୍ଧୁଥିଲେ ସେ ବେଲ୍ଟଟାକୁ କ'ଣ କୁହାହଉଛି ଆଉ ରୋମାନ ରେଞ୍ଜ ରିଟର୍ନରେ ଆମେରିକାର ଅଡିଏନ୍ସ ଯେତିକି ଖୁସି ହେଲେ ତମକୁ ହେଲେ ସେତିକି ଖୁସି ଲାଗିଲା ନା ଆହୁରି ଅଧିକା ଖୁସି ଲାଗିଲା ବା ଯଦି ଅଧିକା ଖୁସି ଲାଗିଲା ବେଲେ ଖୁସିରେ ଆଗା ଭିଡ଼ିଓଟାରେ ଲାଇକ୍ କମେଣ୍ଟ ସେୟାର କରିଦେବ ହେଲା ଆଉ ଯୋଉମାନେ ଆମର ବରମ୍ପରିଆ ମଜା ଫେସବୁକ୍ ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନ ଫଲୋଟା କରିଦିଅ ପେଜ୍ ଯାହାର ଲିଙ୍କଟା ହେଲେ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆହେଇଛି କ୍ଲିକ୍ କରି ଫଲୋ କରିପାରିବ